Yeah.
تعالوا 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 Yeah.
So
ଆଧୁନିକ ଗୀତ ବି ଗାଇଥିଲେ ଆପଣ ଆଧୁନିକ ଗୀତ ଗାଇ ଆଜ୍ଞା ସେ ତର୍କ ବିତର୍କ ଅସୁବିଧା ଉପରେ ଆଜ୍ଞା ଆଜ୍ଞା Oh!
ଭଗବାନ କୃଷ୍ଣଙ୍କୁ ଯେତେବେଳେ ବସୁଦେବ ଧରିକି ଯାଉଥିଲେ ନାସା ପର୍ଯ୍ୟନ୍ତ ଯେତେବେଳେ ପାଣି ପହଞ୍ଚିଲା ବସୁଦେବ କହିଲା ଯେ ପ୍ରଭୁ ତୋତେ ହିଁ ତୁହି ରକ୍ଷା କର ମୂଷାର ମନୁଷ୍ୟାତର ଆଜ୍ଞା ଭଗବାନଙ୍କ ପାଦ ଯେତେବେଳେ ଯମୁନାର ସ୍ପର୍ଶ ହୋଇଗଲା ଯମୁନା ପାଣି ଆଣ୍ଠୁଆଣି ହୋଇଗଲା ଭଗବାନଙ୍କୁ ଧରି ବସୁଦେବ ଚାଲିଗଲା ଏ ଆଜ୍ଞା କହୁଥିଲେ ମା ରାଧା ଅଛନ୍ତି ଅଧ୍ୟାଦି ଶକ୍ତି ତମେ ଯଦି କିଛି ଉପାୟ କରି ବିପରୀତ ଉର୍ଦ୍ଧ୍ୱରେ ଯେଉଁ ଯମୁନାର ପାଣିଟା ବଢୁଛି ତାର ସ୍ରୋତଟା କିଛି ମାତ୍ରାରେ କମିଗଲେ ମୁଁ ତୁମକୁ ଡଙ୍ଗା ନେଇ ପାର କରିଦେବି ଦଣ୍ଡବୃତରେ ଯିବା ସୂଚନା ଦବା କଥା ଆମେ ବୁଝିଲା କୁଆଡେ ଆପଣ ମାନେ ପଳେଇବେ ରୁହନ୍ତୁ ଦଣ୍ଡବୃତରେ ସଂପୃକ୍ତରେ ଚାଲନ୍ତୁ ଯେତେବେଳେ କୃଷ୍ଣଙ୍କୁ ମଥୁରାପୁରରୁ ନେଇକି ଗୋକୁଳରେ ପହଞ୍ଚେଇବା ପାଇଁ ବସୁଦେବ ଯାଇଥିଲେ ଯମୁନା ଦେବୀ କଣ କଲେ ନା ଭଗବାନଙ୍କ ପାଦ ସ୍ପର୍ଶ କରିବା ପାଇଁ ଚାହୁଁଥିଲେ ସେଥିପାଇଁ ସେ ପ୍ରଥମେ ପାଦେ ପାଦେ ପାଣି ଆଣ୍ଠୁ ପେଟେ ନାଭି ପର୍ଯ୍ୟନ୍ତ ଛାତି ପର୍ଯ୍ୟନ୍ତ ନାକ ପର୍ଯ୍ୟନ୍ତ ମଧ୍ୟ ଆଜ୍ଞା ପାଣି ସେ ଉପରକୁ ଉଠୁଥିଲା କାହିଁକି ନା ସେ କେମିତି ଠାକୁରଙ୍କର ପାଦକୁ ସ୍ପର୍ଶ କରିବ ସେଥିପାଇଁ ସେ ନାକ ପର୍ଯ୍ୟନ୍ତ ପାଣି ଆଜ୍ଞା ହେଇଯାଇଥିଲା ସେତେବେଳେ ଯେତେବେଳେ କୃଷ୍ଣ ପାଦ ତଳକୁ ବଢାଇ ଦେଇଥିଲେ ଯମୁନା ସ୍ପର୍ଶ କଲା ପରେ ପୁଣି ଯମୁନା ଅପସରି ଯାଇଥିଲା ଆଜ୍ଞା ଇଏ ହେଉଛି ବସୁଦେବ ଛାଡିବା ପାଇଁ ଯେତେବେଳେ କୃଷ୍ଣକୁ ଗଲେ ନାଉରୀ ଭାଇ କହୁଛନ୍ତି ଯମୁନା ପ୍ରଖର ପଡୁଛି ଉଜାଣି କରୁଛି ସେ କହୁଛନ୍ତି କିଛି ଉପାୟ କଲେ ମୁଁ ପାର ହେଇଯିବି ଆଜ୍ଞା ଦେଖନ୍ତୁ ନାଉରୀ ଭାଇ ଆମର ଅଛି ତଳ ଘାଟ ଉପର ଘାଟରେ ଆମେ ଅଛୁ ତଳ ଘାଟରେ ଯଦି ଆମର ଆଜ୍ଞା ଯମୁନାଟା ଉଜାଣି ବଢିବ ଆଜ୍ଞା ଆମର ପ୍ରକୃତରେ ଯମୁନା ବଢିବା କେମିତି ନା ଉପର ତଳକୁ ବଢିବ କିନ୍ତୁ ଆଜି କଣ ହଉଛି ନା ତଳ ଉପରକୁ ବଢୁଛି ଆଜ୍ଞା ଲକ୍ଷ୍ୟ କରିବେ ଯଦି ନଦୀଟା ଆଜ୍ଞା ଓଲଟା ବଢିବ ନାଉରୀ ଭାଇ ତ ସେକୂଳରେ ଅଛନ୍ତି ସେ ତଳ ପାଖରେ ଅଛନ୍ତି ଆମେ ଉପର ପାଖରେ ଅଛୁ ତ ଯଦି ଆଜି ଉପରୁ ତଳକୁ ନ ବଢି ତଳ ଉପରକୁ ବଢୁଛି ନାଭିକକୁ ତ କିଛି ଅସୁବିଧା ହେବନି ପାଣିଟା ସେପଟୁ ଏପଟକୁ ଆସୁଛି ତେଣୁ କରି
ବସ୍ତ୍ରର ବର୍ଣ୍ଣ ହେଉଛି ନୀଳ ଆଜ୍ଞା ଯମୁନାର ପାଣି ହେଉଛି ନୀଳ ଆକାଶରେ ଆଜ୍ଞା ମେଘର ବର୍ଣ୍ଣ ହେଉଛି ନୀଳ ଏ ସବୁଜ ଯଦି ଆଜ୍ଞା ଏକାଠିକି ମେଳ ହୋଇଯିବ ତାହେଲେ ମୋ ଡଙ୍ଗାଟି ଆଜ୍ଞା ଯମୁନା ଜଳରେ ବୁଡ଼ିଯିବ ମୁଁ ୟାକୁ କେମିତି ପାର କରିବି କଳାହାଣ୍ଡିଆ ମେଘ ମାଡି ଆସୁଛି ଘଡ଼ ଘଡ଼ି ଚମକ କରୁଛି ବିଜୁଳି ମାରୁଛି ତେଣୁକରି ମୁଁ କଣ କଲି ମୋର ଯେଉଁ ଦହି ଦୁଗ୍ଧ ଆଣିଛି ସେଥିରୁ କିଛି ପରିମାଣରେ ସମ୍ପୂର୍ଣ୍ଣ ତ ନୁହଁ ସେଥିରୁ କିଛି ପରିମାଣରେ ମୋ ଦେହରେ ବୁଲି ଦେଇଛି ଆଜ୍ଞା ଦଧିର ରଙ୍ଗ ହେଉଛି ଧଳା ତେଣୁକରି ଦଧକୁ ମୁଁ ଢାଳି ଦେଲା ପରେ ବର୍ତ୍ତମାନ ମୋ ଦେହ ରଙ୍ଗ ହେଇଯାଇଛି ଧଳା ସଜ୍ଜନ ବୃନ୍ଦ ଏବଂ କମିଟିର ପରାମର୍ଶ ମୁଁ ନେଉଛି ପୂର୍ବ ନାବିକ ଦୁଇ ପ୍ରକାର ଅସୁବିଧା ଦେଖେଇଥିଲେ ଏ ନାବିକ ମଧ୍ୟ ଦୁଇ ପ୍ରକାର ଅସୁବିଧା ମାନେ ସମାଧାନ ଯାହା ଜାଣିଥିଲେ କରିଛନ୍ତି କିନ୍ତୁ ଜଣେ ଏକ ଗଲାବେଳକୁ କହିଲା ଆଜ୍ଞା ତର୍କ ବିତର୍କଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା ବଳିଟା କମେଇ ଦେଲେ ହେଇଥାନ୍ତା ଭଲ ମଜା ଲାଗୁଛି ତେଣୁ କଣ କରିବା ଦେବି ଆଉ ପଦେଇକି କହିଲେ ଏଠି ରଖିବ ନାଇଁ ଆଉ ଦୁଇ ପଦ ସମ ନାହିଁ ଗୋଟେ ପଦ ଦଉଛି ତେଣୁ ପୂର୍ବ ନାବିକ ଆଉ ସଚିବ ମାନେ କ୍ଷମା କରିବେ ହଉ ଆଜ୍ଞା ଆଉ ଗୋଟେ ଭାବରେ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣ ଟିକାରେ କୁହନ୍ତି
Thank you.
ها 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 ها